ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର 24 ବେଶ। ହଁ 24 ବର୍ଷ ଭାଇ। ଚତୁର୍ଦ୍ଧାମୂର୍ତ୍ତିଙ୍କର 24 ବେଶ ଆଜି ଚାଲିଛି। ଆମର ଆଗ୍ରାହାଟ ସ୍ଥାନ ହେଉଛି ଆଗ୍ରାହାଟ ଉତ୍ତରେଶ୍ୱର ପଡ଼ିଆ। ଉତ୍ତରେଶ୍ୱର ପଡ଼ିଆ। ଆଜି ଆସିଛୁ ଭଗବାନଙ୍କର 24 ବର୍ଷ ଦର୍ଶନ କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କ। ଉତ୍ତରେଶ୍ୱର ମନ୍ଦିରର ପୁରା ବାହାର ଦୃଶ୍ୟ ଲାଇଟରେ ଜଗମଗ ହେଉଛି। ପୁରା ପୁରାତନ ମନ୍ଦିର ମନ ମୋହିତ କରିଦେଉଛି। ଉତ୍ତରେଶ୍ୱର ମନ୍ଦିରର ଭିତର ଦୃଶ୍ୟ। ଉତ୍ତରେଶ୍ୱର ପଡ଼ିଆରେ ପୁରା ଦୋକାନ ବଜାରରେ ଭରପୁର। ପିଲାମାନଙ୍କ ପାଇଁ ଅନେକ ଦୋଳି। ମୁହଁଟା ଟିକେ ଦେଖେଇଦେ। ଖାଇବାକୁ କିଛି ପଇସା ନାହିଁ, ସେଇଠି ବୁଲି ବୁଲି ଚାଲ। ଏବେ ଆମର ଚତୁର୍ଦ୍ଧାମୂର୍ତ୍ତିଙ୍କ 24 ବର୍ଷ ଦର୍ଶନ ସରିଯାଇଛି। ତାପରେ ଏଠି ଗୋଟେ ପ୍ରବଚକ ଏଠି ଆମର ଚାଲିଛି ଶ୍ରୀ ପଞ୍ଚରାତ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କ 24 ବର୍ଷର